ଯୋଉଠି ଚୁଲି ସେଇଠି ଖଟିଆ। ବିଶ୍ରାମ ନେବାକୁ ହେଲେ ରୋଷେଇ ସରିବା ପରେ ହିଁ ଖଟ ପକାଇବାକୁ ପଡ଼େ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ କନ୍ଦାଗାଡ଼ ଗାଁର ବିଧବା କସନ ସାଣ୍ଢଙ୍କ ଘର। ଘର କହିଲେ ଏହି ଗୋଟିଏ ବଖରା ଭଙ୍ଗା ଦଦରା କୁଡ଼ିଆ। ଏହି ଘରେ ମୁଣ୍ଡ ଗୁଞ୍ଜୁଛନ୍ତି କସନଙ୍କ ପାଞ୍ଚ ଜଣିଆ ପରିବାର। ପକ୍କା ଘର ପାଇଁ ଯେତେ ଯାହାକୁ କହିଲେ ବି କେହି ତାଙ୍କ ଦୁଃଖ ଶୁଣୁନାହାନ୍ତି। ସେହିଭଳି ଗାଁର ଆଉ ଜଣେ ବିଧବା ସୁମାନ ଆର୍ଜୁଏଡ୍, ସୁମାନଙ୍କର କେହି ନାହିଁ। ବର୍ଷ ବର୍ଷ ଧରି ଏହି ପଲିଥିନ ଘେରା ଭଙ୍ଗା ଘରେ ରହୁଛନ୍ତି ଅସହାୟ ସୁମାନ। ପକ୍କା ଘରେ ରହିବା ତାଙ୍କ ପାଇଁ ସାତ ସପନ। ସରକାର ଆଇଲେ ବୋଲି ମୁଇଁ ଜାତି ଆର କହିତି କାଁ ବୋଲତା ଯେ ଶୁଣତି ସବ କାକି ଘର ନି ଦେବାର ଛାନ ନି ଦେବାର ସବକୁ ମିଳିଲା ଆମକୁ ନି ମିଳିଲା କେନ୍ତା ନି ମିଳିଲା ଯେ କାହିଁ ଜାନମୁ। ହଁ ପଇସା ନି ଦେଇ ପାରବାର ଯେ ନି ମିଳିଲା ମିଳସି ଆର ନଥିଲା ଲୋକେ ନି ମିଳି। ହଁ କିଛି ନି ଆମେ କମାଲେ ଖାଉଛୁ ଆମକୁ ନି ମିଳିବାର ଲେଖି ପଢ଼ି କରି ଦେଇଛୁ ବା କାଗେ। ହଁ ଘର ନେଇ ଆସବା ଆମର ଆମେ ଏଇଟା ସୀତେ କାକରେ ମରୁଛୁ ଆମକୁ ଗରିବ ଦେଖୁବନକୁ ନି ଦେବାର ଥିଲା ଲୋକମାନଙ୍କୁ ଦଉଛି ପଇସା ନି ଦେବାର ବୋଲି କରି ତ ଏଇଟା ଘର ନେଇ ଦଉଛୁ ନହେଲେ ଥିଲା ବାଲା ଘର ଆଇଲେ ବି ଦୁସରା ଲୋକ ଦଉଛୁ। ହଁ ଗୁନ୍ଦୁ ଲଉଛନ୍ ଧାନ ଗୁନା ଲୋକମାନେ। ପିଏମ୍ ଆବାସ ଯୋଜନାକୁ ରାଜ୍ୟ ସରକାର ହାଇଜାକ୍ କରୁଥିବା ଅଭିଯୋଗ କରି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂହ ତୋମାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କହିଛନ୍ତି ପିଏମ୍ ଆବାସରେ ହିତାଧିକାରୀଙ୍କୁ କେନ୍ଦ୍ର 60% ଓ ରାଜ୍ୟ 40% ଅନୁପାତରେ ଟଙ୍କା ଦେଉଥିଲେ ବି ରାଜ୍ୟ ସରକାର ପୁରା ଶ୍ରେୟ ନେବାକୁ ଉଦ୍ୟମ କରୁଛନ୍ତି। ଏମିତିକି ସବୁ ପକ୍କା ଘରେ ବିଜୁ ପକ୍କା ଘରର ପୋଷ୍ଟର ମାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଥିରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ପ୍ରତାପ। ସେପଟେ ରାଜ୍ୟ ସରକାରଙ୍କ ହିସାବରେ 28 ଲକ୍ଷ ଲୋକଙ୍କୁ ପକ୍କା ଘର ଦିଆସରିଲାଣି। ତେବେ 2014ରୁ ଯେଉଁମାନଙ୍କୁ ପକ୍କା ଘର ମିଳିଛି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିମ୍ବା ଇନ୍ଦିରା ଆବାସ ଯୋଜନାରେ ସେଥିରେ ବିଜୁ ପକ୍କା ଘର ପୋଷ୍ଟର ମାରିବାକୁ ସରକାର ନିର୍ଦ୍ଦେଶ ଦେବା ପରେ ବିବାଦ ବଢ଼ୁଛି। ବିଭିନ୍ନ ଜିଲ୍ଲାରେ ସରକାରଙ୍କ ଚିଠିକୁ ପଡ଼ିଛି ବିଜେପି। ଭୁବନେଶ୍ୱର, ପିପିଲି, ସୁବର୍ଣ୍ଣପୁର, ରେଢ଼ାଖୋଲ, ଝାରସୁଗୁଡ଼ା, ଜଗତସିଂହପୁରରେ ଦଳ ପକ୍ଷରୁ ଏନେଇ ହେଉଛି ପ୍ରତିବାଦ ଓ ବିକ୍ଷୋଭ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହାଇଜାକର ଅଭିଯୋଗ ନେଇ ଦଳ ସରକାରଙ୍କୁ ଟାର୍ଗେଟ କରିଛି। ସେପଟେ ଏହାର ଜବାବ ରଖିଛି ବିଜେଡି। ରାଜ୍ୟ ସରକାରର ଏ ଚୋରି ବୃତ୍ତି, ଏ ଚୋରି କାମ ଗୋଟେ ମାନେ ଅଭ୍ୟାସଗତ ପ୍ରକ୍ରିୟା। କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୁହେଁ, ଏହା ପୂର୍ବରୁ ଆପଣମାନେ ସମସ୍ତେ ଜାଣିଛନ୍ତି 108 ଆମ୍ବୁଲାନ୍ସରେ ମଧ୍ୟ ଏମିତି କାମ କରିଥିଲେ। ରାଜ୍ୟ ସରକାର ପର ଘର ତରକାରୀରେ ନିଜ ଘରକୁ କେମିତି ଚଳେଇ ଜାଣନ୍ତି ସେ କଥା ସେ ଚୋରି ବିଦ୍ୟା ରାଜ୍ୟ ସରକାରଙ୍କୁ ବହୁତ ଭଲ ଭାବରେ ଜଣା। ବିଜୁ ପକ୍କା ଘର କଥା କହିବେ, ଆବାସ ଯୋଜନା କୌଣସି ପ୍ରକାର ହେରଫେର କଥା ଉଠି ନାହିଁ। ଆପଣମାନେ ଦେଖିଥିବେ ହାଉସିଂ ପ୍ରୋଜେକ୍ଟରେ ଆମ ରାଜ୍ୟକୁ ଆୱାର୍ଡ ମିଳିଛି। ଆମ ପଞ୍ଚାୟତିରାଜ ମିନିଷ୍ଟର ଯାଇ ଏଇ କେନ୍ଦ୍ର ସରକାର ଯେଉଁ ଦଳଟି ଆମକୁ ବିରୋଧ କରୁଛନ୍ତି ତାଙ୍କରି ହିଁ ସରକାର ଆମକୁ ସମ୍ମାନିତ କରିଛନ୍ତି ବେଷ୍ଟ ପରଫର୍ମାନ୍ସ ପାଇଁ। ତେଣୁ ତାଠୁ ଆପଣମାନେ ବାରିପାରିବେ ଯେ ପ୍ରକୃତ ପକ୍ଷରେ କ'ଣ ସ୍ଥିତି। ଡିସେମ୍ବର 31 ମଧ୍ୟରେ ସବୁ ପକ୍କାଘର କାନ୍ଥରେ ବିଜୁ ପକ୍କାଘର ଲେଖାଥିବା ଏହି ପୋଷ୍ଟର ଲଗାଇବାକୁ ସରକାର ନିର୍ଦ୍ଦେଶ ଦେବା ପରେ ଆବାସ କଳି ତୀବ୍ର ହୋଇଛି। ତେବେ ଏ କଳି ଭିତରେ କିନ୍ତୁ ଯୋଗ୍ୟ ଲୋକଙ୍କୁ ମିଳୁନି ପକ୍କା ଘର। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।